ପିଲାମାନେ ଆଜି ଆମେ ଆଣବିକ ବସ୍ତୁତ୍ୱ ବା ମଲିକୁଲାର ମାସ୍ ବିଷୟରେ ପଢ଼ିବା। ପୂର୍ବରୁ ଆମେ ପାରମାଣବିକ ବସ୍ତୁତ୍ୱ ବିଷୟରେ ପଢ଼ିଥିଲେ। ପାରମାଣବିକ ବସ୍ତୁତ୍ୱ ଯାହାକୁ ଆମେ କହିବା ଆଟମିକ୍ ମାସ୍, ମାସ୍ ବିଷୟରେ ପଢ଼ିଥିଲେ। ଆଜି ଆମେ ଆଣବିକ ବସ୍ତୁତ୍ୱ ବିଷୟରେ ପଢ଼ିବା। ତେବେ ପରମାଣୁର ସମଷ୍ଟିରେ ଅଣୁଗଠନ ହୁଏ। ତେଣୁ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଲାଇକ୍ ହାଇଡ୍ରୋଜେନ୍ର, ହାଇଡ୍ରୋଜେନ୍ ଆମେ ପରମାଣୁର ବସ୍ତୁତ୍ୱ ଜାଣିଥିଲେ ଏକ, ଯାହାର ୟୁନିଟ୍ AMU ବା ଆଟମିକ୍ ମାସ୍ ୟୁନିଟ୍, ଯାହାକୁ କେବଳ ୟୁ ମଧ୍ୟ କହିପାରିବା, ୱାନ୍ AMU ଅର୍ ୱାନ୍ ୟୁ। ତେବେ ଅକ୍ସିଜେନ୍ର ଆମେ ଜାଣିଥିଲେ 16, ନାଇଟ୍ରୋଜେନ୍ର 14। ତେବେ ଏଇ ପରମାଣୁ ଗୁଡ଼ିକର ବସ୍ତୁତ୍ୱ ନେଇ ଆମେ ଆଣବିକ ବସ୍ତୁତ୍ୱ ବାହାର କରିବା। ତେବେ ଆମେ ପ୍ରଥମେ ଏକ୍ଜାମ୍ପଲ୍ ନେବା ଜଳ ବା ୱାଟର୍ର। ତେବେ ଜଳର ଫର୍ମୁଲା ଆମେ ଜାଣିଛେ H2O, ମାନେ ଦୁଇଟା ହାଇଡ୍ରୋଜେନ୍ ପରମାଣୁ ସହିତ ଗୋଟାଏ ଅକ୍ସିଜେନ୍ ପରମାଣୁ। ତେବେ ଆମେ ଜାଣିଛେ ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବସ୍ତୁ ପାରମାଣବିକ ବସ୍ତୁତ୍ୱ ଏକ, ତେଣୁ ପ୍ଲସ୍ 16। ତେବେ 2 + 16 18 AMU ଅର୍ 18 ୟୁ। ତେବେ ଜଳର ଆଣବିକ ବସ୍ତୁତ୍ୱ ହେଉଛି 18 ୟୁ। ତାକୁ ଯଦି ଆମେ ଗ୍ରାମ ୟୁନିଟ୍ରେ ପ୍ରକାଶ କରିବା, ଗ୍ରାମ ୟୁନିଟ୍ ବା ଗ୍ରାମ ଏକକରେ ପ୍ରକାଶ କଲେ ଜଳର ଆଣବିକ ବସ୍ତୁତ୍ୱ ହେବ 18 ଗ୍ରାମ। ସେହିପରି ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍ରେ ଆମେ ଦେଖିବା ଗୋଟିଏ କ୍ୟାଲସିୟମ ଅଛି ପ୍ଲସ୍ ଗୋଟିଏ କାର୍ବନ ପ୍ଲସ୍ ତିନିଟା ଅକ୍ସିଜେନ୍ ଅଛି। ତେବେ କ୍ୟାଲସିୟମର ଆମେ ଜାଣିଛେ ଆଟମିକ୍ ୱେଟ୍ ହେଲା 40 ଓ 40 ୟୁ, କାର୍ବନର ଜାଣିଛେ 12, ଅକ୍ସିଜେନ୍ର 16। ତେବେ 3 × 16 ତେବେ ହେଲା 40 ପ୍ଲସ୍ 12 ପ୍ଲସ୍ 48, ସବୁ ମିଶିଲେ ହେଲା 100 AMU ଅର୍ 100 ୟୁ, ଯାହାକୁ ଆମେ ଯଦି ଗ୍ରାମରେ ପ୍ରକାଶ କରିବା ତେବେ ସେଟା ହେବ 100 ଗ୍ରାମ। ତେବେ ଏମିତି ଭାବରେ ଆମେ ଅଲଗା ଗୁଡ଼ି ଯୌଗିକର ମଧ୍ୟ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କରିବା। ଯେମିତି ଏକ୍ଜାମ୍ପଲ୍ ଆମେ ସେ ମ୍ୟାଗ୍ନେସିୟମ କ୍ଲୋରାଇଡ଼୍ର ବାହାର କରିପାରିବ, କିମ୍ବା ଆମୋନିୟମ ହାଇଡ୍ରକ୍ସାଇଡ଼, ଏଗୁଡ଼ିକ ତୁମେ ଆଣବିକ ବସ୍ତୁତ୍ୱ ବାହାର କରିପାରିବ। ତେବେ ଆମେ ତ ଆଣବିକ ବସ୍ତୁତ୍ୱ ପାରମାଣବିକ ବସ୍ତୁତ୍ୱ ବିଷୟରେ ଜାଣିଲେ, ତେବେ ଆମେ ସେଟାକୁ ଗୋଟିଏ ୟୁନିଟ୍ ବା ଏକକରେ ପ୍ରକାଶ କରିପାରିବ, ଯାହାକୁ ମୋଲ୍ କୁହାଯାଏ। ତେବେ ଏଇ ମୋଲ୍ କ'ଣ ତା ବିଷୟରେ ଜାଣିବା ପାଇଁ ଆମେ କିଛିଟା ଉଦାହରଣ ନେବା। ପ୍ରଥମେ ଆମେ ସାଧାରଣ ଗୋଟେ ଉଦାହରଣ ନେବା ହାଇଡ୍ରୋଜେନ୍ ଗ୍ୟାସ୍ର। ହାଇଡ୍ରୋଜେନ୍ ଗ୍ୟାସ୍ରେ ତୁ ଜାଣିଛ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ବଣ୍ଡ ଆଉ ତା'ର ମଲିକୁଲାର ମାସ୍ ବା ଯାହାକୁ କୁହାଯାଏ ଆଣବିକ ବସ୍ତୁତ୍ୱ ପ୍ରସ୍ତୁତ ହେଉଛି 1 × 1 = 2 ଗ୍ରାମ। ଯଦି ଗ୍ରାମରେ ପ୍ରକାଶ କଲେ ନହେଲେ 2 AMU ଅର୍ 2 ୟୁ। ତେବେ ଆମେ ଯଦି ସାଧାରଣ ତାପମାତ୍ରା ଓ ଏକକ ଚାପରେ ଯଦି 2 ଗ୍ରାମ ହାଇଡ୍ରୋଜେନ୍ ଅଣୁ ନେବା, ତେବେ ଆମେ ସେଥିରେ କେତୋଟି ହାଇଡ୍ରୋଜେନ୍ ଅଣୁ ରହିଛି। ହାଇଡ୍ରୋଜେନ୍ ଅଣୁ ରହିଛି
ଏଇ ପ୍ରଶ୍ନଟା ଆମ ମନକୁ ଆସିବ। ସେମିତି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା ଜଳର, ଜଳ ବା ୱାଟର। ଜଳର ଆମେ ଯଦି ଉଦାହରଣ ନେବା, ତା'ର ଆଟମିକ ମଲିକୁଲାର ମାସ୍ ହେଉଛି 18 U, ତାକୁ ଗ୍ରାମରେ ପ୍ରକାଶ କଲେ 18 ଗ୍ରାମ। ତେବେ 18 ଗ୍ରାମ ଜଳ ଅଣୁ ଯଦି ଆମେ ସାଧାରଣ ତାପମାତ୍ରା ଓ ଚାପରେ ନେବା, ତେବେ ସେଥିରେ ବି ଦେଖିବା, ଆମେ ଜାଣିବାକୁ ଚାହିଁବା ସେଥିରେ କେତେ ଜଳ ଅଣୁ ରହିଛି। ଆଉ ଆମେ ଯଦି ଏଇ ଦୁଇଟି ପରୀକ୍ଷା କରି ଦେଖିବା, ତେବେ ଆମେ ଦେଖିବା ଏଇ ଦୁଇଟିରେ ସମାନ ସଂଖ୍ୟକ ଅଣୁ ରହିଛି। ସେହିପରି ଆଉ ଯଦି ଆମେ ଏକ୍ଜାମ୍ପଲ୍ ନେବା କ୍ୟାଲସିୟମ୍ କାର୍ବୋନେଟ୍ର, ତା'ର ମଲିକୁଲାର ମାସ୍ ତ ଆମେ ଜାଣିଲେ 100 U, ଗ୍ରାମରେ ପ୍ରକାଶ କଲେ 100 ଗ୍ରାମ। ସେମିତି 100 ଗ୍ରାମ କ୍ୟାଲସିୟମ୍ କାର୍ବୋନେଟ୍ର ଯେମିତି ସାଧାରଣ ତାପମାତ୍ରା, ଯେମିତି ଯାହାକୁ 25 ଡିଗ୍ରୀ ସେଣ୍ଟିଗ୍ରେଡ୍, ଆଉ ଚାପ ଯାହା ହେଉଛି 1 ଆଟମୋସ୍ଫିୟରିକ୍ ପ୍ରେସର, ସେଥିରେ ଯଦି ଆମେ ନେବା, ତେବେ ଦେଖିବା ସେଥିରେ ମଧ୍ୟ ଯେତିକିଟି ହାଇଡ୍ରୋଜେନ୍ ଅଣୁଥିଲା ଏବଂ ଯେତିକିଟି ୱାଟର ଜଳ ଅଣୁଥିଲା, ସେତିକି ସଂଖ୍ୟକ କ୍ୟାଲସିୟମ୍ କାର୍ବୋନେଟ୍ ଅଣୁ ରହିଛି। ତେବେ ଆମେ ଏଇ 3ଟି ଉଦାହରଣରୁ ଜାଣିଲେ ଯେ ସବୁ ସମସ୍ତ ଯୌଗିକ କିମ୍ବା ଅଣୁ ସାଧାରଣ ତାପମାତ୍ରା ଆଉ ଚାପରେ ଯଦି ସେମାନଙ୍କ ମଲିକୁଲାର ୱେଟ୍ ଯେତିକି ରହିଛି, ସେଇ ୱେଟ୍ର ଯଦି ଆମେ ସେଇ ଅଣୁ ଗୁଡ଼ିକ ନେବା, ତେବେ ଦେଖିବା ସେଥିରେ ସମାନ ସଂଖ୍ୟକ ଅଣୁ ରହିଛି। ଆଉ ଉଦାହରଣ ସ୍ୱରୂପ ଆମେ ଯଦି 2 ଗ୍ରାମ ହାଇଡ୍ରୋଜେନ୍ ନେବା ସାଧାରଣ ତାପମାତ୍ରା ଓ ଚାପରେ, କିମ୍ବା 18 ଗ୍ରାମ ୱାଟର୍ ନେବା, କିମ୍ବା 100 ଗ୍ରାମ କ୍ୟାଲସିୟମ୍ କାର୍ବୋନେଟ୍ ନେବା, ତେବେ ସବୁଥିରେ ସମାନ ସଂଖ୍ୟକ ଅଣୁ ରହିଛି। ତେବେ ସେଇ ଅଣୁଟି ଗୋଟେ ସେଇ ଅଣୁର ସଂଖ୍ୟା ଗୋଟେ ସ୍ଥିରାଙ୍କ, ଯାହାକୁ କୁହାଯାଏ ଆଭୋଗାଡ୍ରୋସ୍ ନମ୍ବର, ଆଉ ଯାହାର ଭାଲ୍ୟୁ ହେଉଛି 6.023 × 10⁻²। ତେଣୁ ଏହି ଆଭୋଗାଡ୍ରୋ ତେଣୁ ଆମେ ଯଦି 2 ଗ୍ରାମ ହାଇଡ୍ରୋଜେନ୍ ନେବା ସାଧାରଣ ତାପମାତ୍ରା ଓ ଚାପରେ, କିମ୍ବା 18 ଗ୍ରାମ ୱାଟର୍ ନେବା, କି 100 ଗ୍ରାମ କ୍ୟାଲସିୟମ୍ କାର୍ବୋନେଟ୍ ନେବା, ତେବେ ଆମେ ଦେଖିବା ସେଥିରେ ଏତିକି ସଂଖ୍ୟକ 6.023 × 10⁻²² ସଂଖ୍ୟକ ଅଣୁ ରହିଛି, ଯାହାକୁ କୁହାଯାଏ ଆଭୋଗାଡ୍ରୋସ୍ ନମ୍ବର। ଆଉ ଏହି ସଂଖ୍ୟାଟିକୁ ଆମେ ଗୋଟେ ଏକକରେ ପ୍ରକାଶ କରିପାରିବା, ଯାହାକୁ କୁହାଯାଏ ମୋଲ୍। ତେବେ ଆମେ ଯଦି ଯେମିତି ଲେଖୁଥିଲେ 2 ଗ୍ରାମ ହାଇଡ୍ରୋଜେନ୍ ଅଣୁ, ତ ଆମେ ଲେଖେ 1 ମୋଲ୍ ହାଇଡ୍ରୋଜେନ୍ ଅଣୁ ମଧ୍ୟ ଲେଖିପାରିବା, ଯାହାର ବସ୍ତୁତ ଆସିବ 2 ଗ୍ରାମ୍ସ। ସେହିପରି ଆମେ ଯଦି ୱାଟର୍ 18 ଗ୍ରାମ ତାକୁ ସାଧାରଣ ତାପମାତ୍ରା ଓ ଚାପରେ 1 ମୋଲ୍ ଯଦି ୱାଟର୍ ନେବା, ତାହେଲେ ତା'ର ବସ୍ତୁତ ହେବ 18 ଗ୍ରାମ, କିମ୍ବା ସେ 100 ଗ୍ରାମ କ୍ୟାଲସିୟମ୍ କାର୍ବୋନେଟ୍ ନେଲେ ମଧ୍ୟ ସେଇଟା ହେବ 1 ମୋଲ୍, କିମ୍ବା 1 ମୋଲ୍ କ୍ୟାଲସିୟମ୍ କାର୍ବୋନେଟ୍ ସାଧାରଣ ତାପମାତ୍ରା ଓ ଚାପରେ ତା'ର ବସ୍ତୁତ ଆସିବ 100 ଗ୍ରାମ। ତେବେ ଯଦି ଆମେ ଏଇଟା 1 ଗ୍ରାମ, ଯଦି ଧରିନିଅ 5 ମୋଲ୍ ୱାଟର୍, ତା'ର ବସ୍ତୁତ ସାଧାରଣ ତାପମାତ୍ରା ଓ ଚାପରେ କେତେ ହେବ, ତେବେ 5 × 18 ଗ୍ରାମ 90 ଗ୍ରାମ୍ସ ହେବ। କିମ୍ବା 5 ମୋଲ୍ ଆମେ ଯଦି ଏକ୍ସାମ୍ପଲ୍ ନେବା ଆମୋନିଆ ବା NH3, ତାହେଲେ ଆମୋନିଆର 1 ମୋଲ୍ ଆମୋନିଆର ବସ୍ତୁତ ଆସିବ 17 ଗ୍ରାମ୍, ତେବେ 5 ମୋଲ୍ ଆସିବ 5 × 17 = 85 ଗ୍ରାମ୍। ଆଉ ଯଦି 1 ମୋଲ୍ ଆମୋନିଆରେ କେତୋଟି ଅଣୁ ରହିଛି ଆମେ ଦେଖିବା, ତେବେ ସେଇଟା ହେଉଛି 6.023 × 10⁻²³ ସଂଖ୍ୟକ ଅଣୁ ରହିଛି। ତେବେ ଆମେ ଯଦି 5 ମୋଲ୍ ଆମୋନିଆ ନେବା, ତେବେ ସେଥିରେ କେତୋଟି ଅଣୁ ରହିବ, ସେ ଅନୁସାରେ ଆମେ 5 × 6.023 × 10⁻²³ ସଂଖ୍ୟକ ଅଣୁ ରହିବ।
तेबे मोल कनसेप्ट नहीं आम कि प्रोब्लेम सॉल्व करिबा जमी 0.5 मोल नाइट्रोजन गैस रो वस्तुत्व केते तेबे आम तो जानिले 1 मोल नाइट्रोजन गैस तार फर्मूला होछि N2 बा दुईटे नाइट्रोजन अछि तार तले वस्तुत्व होछि आणविक वस्तुत्व होछि 14 × 2 = 28 जाको हम ग्राम रे प्रकाश कला 28 ग्राम ते 1 मोल नाइट्रोजन गैस रो साधारण तापमात्रा और चापरे 28 ग्राम्स तेबे 0.5 मोल नेले नाइट्रोजन तार वस्तु तो आसव 0.5 × 28 = 14 ग्राम्स तेबे 0.5 मोल नाइट्रोजन गैस रो वस्तुत्व होछि 14 ग्राम सेमति आउ गोटे उदाहरण आम नहीं पारिबा जे 1 मोल कैल्शियम कार्बोनेट को उत्तप्त कले केते ग्राम लिखाएं प्रत्येक उत्पाद उत्पन्न हेबा ओ प्रत्येक उत्पादर अणुसंख्या केते तेबे आमे जदि 1 मोल कैल्शियम कार्बोनेट को उत्तप्त करिबा तेबे सेरे केते ग्राम लेखाए उत्पाद उत्पन्न हेबो एवं प्रत्येक उत्पादर अणुसंख्या केते तेबे आमे जानिछे 1 मोल कैल्शियम कार्बोनेट रो वस्तुत्व होउछि 100 ग्राम्स आ कैल्शियम कार्बोनेट को हीट कले सेटा कैल्शियम ऑक्साइड आ कार्बन डाइऑक्साइड सृष्टि करे तेबे आमे देखिबा प्रथमे ए रिएक्शन टी केमिकल रिएक्शन जहाँ विषय आम पर पढ़ा तेरे कैल्शियम कार्बोनेट को उत्तप्त कले ता कैल्शियम ऑक्साइड एवं कार्बन डाइऑक्साइड अंगारकाम्ल जत करे तेरे 1 मोल कैल्शियम कार्बोनेट को हम हीट करवा से 1 मोल कैल्शियम ऑक्साइड एवं 1 मोल कार्बन डाइऑक्साइड सृष्टि हे तेरे आम तो जानी कैल्शियम कार्बोनेट कैल्शियम ऑक्साइड 1 मोल सृष्टि होला कैल्शियम कार्बन डाइऑक्साइड भी 1 मोल सृष्टि होला तेरे 1 मोल जदि सृष्टि होला तेणु से मॉलिक्यूल आसो 6.023 × 10^23 कार्बन डाइऑक्साइड भी 1 मोल सृष्टि होला तेणु तार भी नंबर ऑफ मोल्स आसो 6.023 × 10^23 तेबे तार वस्तु तो देखिबा तेबे आमे जेहेतु 1 मोल कैल्शियम ऑक्साइड सृष्टि होउछि तबे कैल्शियम ऑक्साइड रो वस्तु तो आसिबो कैल्शियम रो होउछि 3टा ऑक्सीजन अछि 3 ऑक्सीजन एटा होछि 3 × 16 सॉरी 2टी ऑक्सीजन अछि 2टी ऑक्सीजन अछि तबे 12 तो 2 गुणा में से 12 तो 32 44 ग्राम तेबे आमे जदि 1 मोल कैल्शियम कार्बोनेट को हीट करिबा तेबे तार वेटला 100 ग्राम्स से 56 ग्राम्स कैल्शियम ऑक्साइड प्लस 44 ग्राम्स कार्बन डाइऑक्साइड सृष्टि हेबो और 1 मोल हेतु तार नंबर ऑफ मॉलिक्यूल्स आसो 6.023 × 10^23 सेम आसो कार्बन डाइऑक्साइड आम आउ गोटे एग्जांपल ना जमी ना अमोनिया अमोनिया रो विघटन हेले नाइट्रोजन गैस बाहर ता संगे हाइड्रोजन गैस बाहर जदि आम इक्वेशन टी को बैलेंस करिबा तबे बैलेंसिंग इक्वेशन जो पढ़ा आम से जानवा दुईटा अमोनिया अणु विघटित हो N2 + 3H2 गैस सृष्टि होता है
तेबे आमे यदि 2 मोल नेले अमोनिया तार नंबर ऑफ मॉलिक्यूल्स आसीबो 6.02 इनटू 6.023 इनटू 10 टू द पावर 23 नंबर ऑफ मॉलिक्यूल्स तापर तार ओजन आ जान देखा 2 इनटू 1 मोल अमोनिया जो 17 ग्राम 34 ग्राम्स तबे हम राइट हैंड साइड देखवा 1 मोल नाइट्रोजन गैस सृष्टि होला ता संगे 3 मोल बा 3 मोल हाइड्रोजन गैस सृष्टि तबे 1 मोल हाइड्रोजन गैस रा वेट हबो 1 इनटू 28 ग्राम्स 28 तबे 28 ग्राम हाइड्रोजन नाइट्रोजन गैस सृष्टि होला तबे तार जे नंबर ऑफ मॉलिक्यूल्स देखो जेतु एटा 1 मोल तबे 6.023 इनटू 20 द्वारा 23 नंबर ऑफ नाइट्रोजन मॉलिक्यूल सृष्टि होला तबे हाइड्रोजन जे देखिबा तरे 3 मोल हाइड्रोजन सृष्टि हेछि तबे हाइड्रोजन रो मॉलिक्युलर मास होला 2 ग्राम्स तबे टोटल 2 इनटू 3 3 इनटू 2 6 ग्राम हाइड्रोजन सृष्टि होला आ जेहेतु एटा 3 मोल अछि तबे 3 इनटू 6.023 इनटू 10 टू द 23 नंबर ऑफ मॉलिक्यूल्स हाइड्रोजन मॉलिक्यूल सृष्टि होला